ସମସ୍ତଙ୍କୁ ନମସ୍କାର ଆଉ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ୍ ଡାଇରୀକେ। ଫ୍ରେଣ୍ଡସ୍, ବହୁତ ଦିନ ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଗୋଟେ ରୟାଲ୍ ଏନଫିଲ୍ଡର ଗାଡ଼ି କିଣିବି, ତ ଡ୍ରିମ୍ ମୋର ଆଜି ପୁରା ହେଇଯାଇଛି। ଆଉ ବହୁତ ମୋତେ ଖୁସି ଲାଗୁଛି ଯେ ମୁଁ ରୟାଲ୍ ଏନଫିଲ୍ଡ କ୍ଲାସିକ୍ 350 ବୁଲେଟ୍ ଯେନ୍ଟା ମୁଁ କିଣିଛେ, ଆଉ ଆଜି ତାର ମୁଇଁ ଲେମିନେସନ୍ କରାଇବାର ଲାଗି ଚାହୁଁଛେ। ତା ଟ୍ୟାଙ୍କ ଲେମିନେସନ୍ କରାମି, ଆକ୍ଚୁଆଲି ଗାଡ଼ି ପୁରା କମ୍ପ୍ଲିଟ୍ ଲେମିନେସନ୍ ହେଇପାରସି, ବାକି ମୁଇଁ ଟ୍ୟାଙ୍କ ଲେମିନେସନ୍ କରାମି। ଆଉ ଏଥିର୍ଲାଗି ମୁଁ ଆଜି ସମ୍ବଲପୁର ଆସିଛେ, ଆଉ ସମ୍ବଲପୁରରେ ବହୁତ ଖୋଜାଖୋଜି କଲା ପରେ ମୋତେ ସୋରୁମ୍ ମିଳିଲା ଯେନ୍ ଜାଗାରେ ବାଇକ୍ ମଡ଼ିଫିକେସନ୍ କାମ ହେଉଛି। ଏଇଟା ମୋଦିପଡ଼ା ଛକରେ ଅଛେ, ମୋଦିପଡ଼ା ଛକରେ ଡେଫୋଡିଲ୍ସ ବୋଲିକିରି ଗୋଟେ ଦୋକାନ ଅଛେ, ଯେନ୍ଥିରେ ଆପଣ ମୋଦିପଡ଼ା ଛକରୁ ଜଷ୍ଟ କ୍ଷେତ୍ରାଜପୁର ରାସ୍ତାରେ ଟିକେ ଆଗ୍କେ ଯିବେ ବୋଲେ ଜଷ୍ଟ 50 meters ଆଗ୍କେ ଯିବେ ବୋଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦୋକାନ ଅଛେ। ଆଉ ଜଣେ ସର୍ଦ୍ଦାରଜୀ ଅଛନ୍, ତାଙ୍କର ବିହେଭିଅର୍ ପତର ବହୁତ ବଢ଼ିଆ। ଆଉ ତାଙ୍କୁ ମୁଇଁ କରାବାର୍ ଲାଗି କହିନି ଲେମିନେସନ୍, ତ ସେ କହିଲେ ସବୁ ଗାଡ଼ି କମ୍ପ୍ଲିଟ୍ ଗାଡ଼ି ଲେମିନେସନ୍ ହେଇପାରିବା କହିଲେ, ତ ମୁଁ କହିଲି ନାଇଁ ମୋତେ କହିଲେ ଟ୍ୟାଙ୍କ ଲେମିନେସନ୍ ଦରକାର। ଆଉ ଏଇନେ 800 ଲେମିନେସନ୍ ଷ୍ଟାର୍ଟ ଅଛେ, ତ ଟାଇପ୍ ଉପରେ ଡିପେଣ୍ଡ କରୁଛି ଲେମିନେସନ୍। ଆଉ ଆପଣ ଯେନ୍ତାଟା ଲଗାବେ ସେ ପ୍ରାଇସ୍ ଲାଷ୍ଟ ତମେ ଯେନ୍ତା ମୁଁ କହିନି ସେଟା 1500 ଲେମିନେସନ୍ ଚାର୍ଜ ହେଲା ଟ୍ୟାଙ୍କର। ଆଉ ଗାଡ଼ି ଦେଖୁନ୍ ଆପଣ କେନ୍ତା ବଢ଼ିଆ ଲାଗୁଛେ, ଲେମିନେସନ୍ ପ୍ରୋସେସ୍ ଦେଖୁନ୍ କେନ୍ତା କରା ହେଉଛି, ଆଉ ଲାଷ୍ଟକେ ଲେମିନେସନ୍ ପରଟା ଦେଖୁନ୍। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।